ତୁମ ଅର୍ଗସର ସମସ୍ତ କର୍ମକର୍ତ୍ତା ଚେୟାରମ୍ୟାନ୍ ଠୁ ଲାଇନ୍ମ୍ୟାନ୍ ଠୁ ତୁମ କ୍ୟାମେରାମ୍ୟାନ୍ ଠୁ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଅଗ୍ରସର ଏତେ ଜୋରରେ ଆଗେଇ ଆଗେଇ ଚାଲିଛି। ଅବଶ୍ୟ ନ୍ୟୁଜ୍ ବ୍ୟୁଟିଫୁଲ୍, ସୁନ୍ଦର ନ୍ୟୁଜ୍, ପ୍ରକୃତ ତଥ୍ୟ ସବୁବେଳେ ଦେଉଛି। ଏବଂ ପବିତ୍ର ଅକ୍ଷୟ ତୃତୀୟ ଆମମାନଙ୍କର ହେଉଛି ଶୁଭ ଧାନ ବୁଡ଼ା ସେହିଦିନ, ଜଗନ୍ନାଥଙ୍କ ରଥ ସେହିଦିନ ରଥ କାମ ଶୁଭ ଦିଆଯାଏ। ଅକ୍ଷୟ ତୃତୀୟା ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେ ଦେବତା ଲିଙ୍ଗରାଜଠୁ ଆରମ୍ଭ କରି ପଦାକୁ ଆସନ୍ତି ଜନସାଧାରଣଙ୍କୁ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଦେଖା ଦେବେ, ଦର୍ଶନ ଦେବେ ଏବଂ ପାଣିରେ ଭ୍ରମଣ କରିବେ ଲୋକଙ୍କର ମନକୁ ଶାନ୍ତି କରିବା ପାଇଁ। ଅପୂର୍ବ ଦିନ ସେଇ ହେଉଛି ଅକ୍ଷୟ ତୃତୀୟା। ରାଜ୍ୟରେ ଯେମିତି ସୁନାମ ଅର୍ଜନ କରିଛନ୍ତି ବିଶ୍ୱରେ, ତୁମ ସହଯୋଗୀମାନଙ୍କର ଦକ୍ଷତା ବଳରେ ଆଜି ବହୁତ ସୁନାମ ଅର୍ଜନ କରି ସମସ୍ତେ ତୁମେ ସହଯୋଗ କରିଛ, ଚେୟାରମ୍ୟାନ୍ ଠୁ ତଳ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରି ଏ ଚ୍ୟାନେଲକୁ ଆହୁରି ଆଗକୁ ନେବେ। ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ସାହାଯ୍ୟ କରିବେ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।